ରାଜ୍ୟ ସରକାର ଅତ୍ୟନ୍ତ ବିଷାକ୍ତ କୀଟନାଶକ ଔଷଧ ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ଏହି ରାସାୟନିକ ପଦାର୍ଥର ମଣିଷ ଓ ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା କୁପ୍ରଭାବକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କଟକ ବଡ଼ ମେଡିକାଲରେ ରୋଗୀଙ୍କୁ ଦିଆଯିବ ମ୍ୟୁଜିକ୍ ଥେରାପି। ତାହା ପୁଣି ଆଇସିୟୁରେ। ମେଡିକାଲରେ ବିଭିନ୍ନ ବିଭାଗରେ ଆଇସିୟୁ ଓ ଆଇସିୟୁ ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ 24 ଘଣ୍ଟାରେ ଦିଆଯିବ ମ୍ୟୁଜିକ୍ ଥେରାପି। ବାଜିବ ଭଜନ। ଏଥିରେ କୌଣସି ନିର୍ଦ୍ଦିଷ୍ଟ ଭଜନ ବାଜିବ ନାହିଁ। କେବଳ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ବାଦ୍ୟଯନ୍ତ୍ର ଧ୍ୱନି ବାଜିବ। ବୁଧବାର ବସିଥିବା ସ୍ୱାସ୍ଥ୍ୟ ବିକାଶ ସମିତି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2 ମାସ ଭିତରେ ଏହି ସେବା କାର୍ଯ୍ୟକାରୀ କରିବା ପାଇଁ ଯୋଜନା ରଖାଯାଇଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 25 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ପରୀକ୍ଷା କରାଯାଇଥିବା ବେଳେ 108ଟି ନମୁନା ମଧ୍ୟରୁ 25ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା 355ରେ ପହଞ୍ଚିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନ ଉପରେ ରୁଷର ମିସାଇଲ ମାଡ଼। ଏକ ଗ୍ରୋସରୀ ଦୋକାନ ଉପରକୁ ରୁଷ ମିସାଇଲ ମାଡ଼ କରିଥିବାରୁ 49 ଲୋକଙ୍କ ମୃତ୍ୟୁ ହୋଇଛି। ଏଚ୍ପିର ରିପୋର୍ଟ ଅନୁସାରେ, ୟୁକ୍ରେନର ଗ୍ରୋସରୀ ଷ୍ଟୋର ଉପରକୁ ରୁଷ ରକେଟ ମାଡ଼ କରିଥିଲା। ୟୁକ୍ରେନ ରାଷ୍ଟ୍ରପତି ଖାର୍କିଭ ଅଞ୍ଚଳରେ ଏକ ଗାଁରେ ରୁଷର ଆକ୍ରମଣ ଲୋକଙ୍କ ମୃତ୍ୟୁ ନେଇ ସୂଚନା ଦେଇଛି। ମେଟ୍ରୋ ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ମେଟ୍ରୋର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆରକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ମେଟ୍ରୋ କାମ ପ୍ରକ୍ରିୟା ଆଗକୁ ନେବା ପାଇଁ ଆସନ୍ତା 18 ତାରିଖ ପ୍ରଥମ ବୈଠକ ବସିବ। 4 ବର୍ଷ ଭିତରେ ମେଟ୍ରୋ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ବି ଫେରିନି 12,000 କୋଟିର 2,000 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରାୟ 96% 2,000 ଟଙ୍କିଆ ନୋଟ୍ ବ୍ୟାଙ୍କ ଜମା ଭାବରେ ଫେରିଛି। ହେଲେ ଏବେ ବି 12,000 କୋଟିର 2,000 ଟଙ୍କିଆ ନୋଟ୍ ଫେରିନାହିଁ। ଗତ ଅଗଷ୍ଟ ମାସରେ ସରକାରୀ ଗସ୍ତ ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିଥିଲେ। ନକ୍ସଲ ମୁକାବିଲା କ୍ଷେତ୍ରରେ ଓଡ଼ିଶା ସଫଳ ହୋଇପାରିଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ। ଏହାସହ ବିପର୍ଯ୍ୟୟ ପରିଚାଳନା ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ସାବାସ ଦେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଥିଲେ। ଚନ୍ଦ୍ରଯାନ-3ର ସଫଳତା ଭାରତର ଆତ୍ମବିଶ୍ୱାସକୁ ଦୃଢ଼ୀଭୂତ କରିଛି। ମହାକାଶ ଏବଂ ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ଏକ ବିରାଟ ମାଇଲଷ୍ଟୋନ ସୃଷ୍ଟି କରିଛି ଭାରତ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପାଦ ଥାପିବା ମାତ୍ରେ ଇତିହାସ ରଚିଛି ଇସ୍ରୋ ଏବଂ ଚନ୍ଦ୍ରଯାନ-3। ତେବେ ଏହା ଉପରେ ବିଭିନ୍ନ ଗ୍ରହକୁ ଯାନ ପଠାଇବା ପାଇଁ ପ୍ଲାନ୍ କରୁଛି ଭାରତର ଅନ୍ତରୀକ୍ଷ ଏଜେନ୍ସି। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଆଗାମୀ ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଛି। ଏହାରି ମଧ୍ୟରେ ନିର୍ବାଚନ ପୂର୍ବ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇସାରିଛି। ତେବେ ଏଥିରୁ ବାଦ ପଡ଼ିନି ବିଜୁ ଜନତା ଦଳ। ସମ୍ବଲପୁର ଜିଲ୍ଲା କମିଟିର ବିଜେଡିର ପାଞ୍ଚ ଉପଦେଷ୍ଟା ନିଯୁକ୍ତି କରାଯାଇଛି। ପ୍ରମିଳା ବିହାର, ବିଜୟ ମହାନ୍ତି, ଆର୍ତ୍ତତ୍ରାଣ ମିଶ୍ର, ପ୍ରମୋଦ ରଥ ଓ ରାଜକିଶୋର ଦାସଙ୍କୁ ନିଯୁକ୍ତି ମିଳିଛି।